ଚାଣୁ ରସମର ଗୁରୁତର ଥର ଥର ଧରା ହୋଇଲା। କୃଷ୍ଣ ବଳ ବୀର୍ଯ୍ୟ ଜାଣିନି ସାଚର ବିଚାରେ ମରଣ ହୋଇଲା। କାହିଁକି କଲିଟି ରାଜନ ବଚନ ହରି କୋପାନଳ ତିହି ପ୍ରବଳ ଦହିବ ମୋ ତୃଣ ଜୀବନ। କାହିଁକି କଲିଟି ରାଜନ ବଚନ ବାହେ ବନ୍ଧା ବନ୍ଧି ମୁଣ୍ଡେ କୋଡ଼ା କୋଡ଼ି ହିଆକୁ ହିଆ ପ୍ରହାରନ୍ତି। ଜାନୁକୁ ଜାନୁ ପାଦକୁ ପାଦ ଛନ୍ଦି ପଡ଼ି ଉଠି ପୁଣି ଗଡ଼ନ୍ତି। ନାସିକା ପବନ କିଅ ବା ବତାସ ଅଙ୍ଗକୁ ଅଙ୍ଗ ଠେସା ଠେସି ହୁଅନ୍ତେ ବାହାର ହୁଅଇ ହୁତାସ। ନାସିକା ପବନ କିଅ ବା ବତାସ ପ୍ରହାର ବାଜି ଝର ଝର ଶୁଣିବ ହେ ଫାଟି ମୂର୍ଦ୍ଧନି। ଜ୍ଞାନ ହାରି ମହି ଉପରେ ଶୋଇଲା ଆନନ୍ଦ ହେଉଛି ଅବନି। କ୍ଷଣକେ ପୁଣି ଚେତା ପାଇ ଉଠିଲା ଗୋପୀନାଥ ଶିରେ ବଜ୍ର ସମ କରି ମୁଷ୍ଠିଏ ନେଇ ପ୍ରହାରିଲା। କ୍ଷଣକେ ପୁଣି ଚେତା ପାଇ ଉଠିଲା। ହସ୍ତିକି କୁସୁମ ମଣ୍ଡା ପ୍ରହାରିଲେ ସେ ହୁଅଇ ଯେ ମନ୍ତ। ସେହି ରୂପେ କୃଷ୍ଣ ଅଙ୍ଗକୁ ଲାଗିଲା ଦୁଷ୍ଟ ରାକ୍ଷସ ମୁଥ ଘାତ। ସେ ଘାତ ସହି ଦକ୍ଷ କର ଧଇଲେ ଚକ୍ରଗତି କରି ବୁଲାଇ ନିର୍ଘାତ କରି ଭୂମିରେ କଚାଡ଼ିଲେ। ସେ ଘାତ ସହି ଦକ୍ଷ କର ଧଇଲେ। ଛାଡ଼ିଲା ଜୀବନ ହୋଇଗଲା ଲୀନ ଗୋବିନ୍ଦ ଶ୍ରୀଅଙ୍ଗ ଦେଶରେ। କାମନା ଦହିଲା ଶାନ୍ତି କି ବହିଲା ପାତକ ଖଣ୍ଡିଲା ସତୋରେ। ପାମର ମରନ୍ତା ନାହିଁ କି କାଳରେ
ବିପୁଭାବରେ ଶ୍ରୀକୃଷ୍ଣଙ୍କରେ ମଲା ରହିଲା ଅପୂର୍ବ ଧାମରେ ପାମର ମରନ୍ତା ନାହିଁ କି କାଳରେ ବାସ ରଙ୍ଗେ ତାଣ୍ଡବ କରନ୍ତି ସରିଲା ଯହୁଁ ଦୁଃଖ ଭାର ଅଙ୍ଗଉଲ ସାଇ କୁଳି ସଧାରଣ ମୁଖ କଲା ପଦ୍ମ ଆକାର ଗୋବିନ୍ଦ ରଖିଲେ ସକଳ ଅମର ବୋଲେ ବୈରାଗୀ ଭକତ ଚରଣ ଜନଙ୍କ ସମ୍ପଦ ସାଗର ଗୋବିନ୍ଦ ରଖିଲେ ସକଳ